ନାମ ମହିମା। ଆସନ୍ତୁ ଶୁଣିବା ଭକ୍ତ ସମାଜ ପୂଜା ବିଧି ଏବଂ ପୂଜାର ମହିମା ବିଷୟରେ। ଯେ କୌଣସି ଦେବତାଙ୍କୁ ପୂଜା କରିବାକୁ ହେଲେ ପ୍ରଥମେ ଆବଶ୍ୟକୀୟ ପୂଜା ସାମଗ୍ରୀ ଏବଂ ଶରୀରର ଶୁଦ୍ଧି ଏକାନ୍ତ ଆବଶ୍ୟକ। ତାପରେ ନିର୍ଦ୍ଦିଷ୍ଟ ଦେବତାଙ୍କୁ ବିଧି ବିଧାନର ସହିତ ପୂଜା କଲେ ପୂଜାର ଫଳ ସାଙ୍ଗେ ସାଙ୍ଗେ ପ୍ରାପ୍ତି ହୁଏ। ପରିବାରର ସର୍ବବିଧ ମଙ୍ଗଳ ହୁଏ, ଅଭୀଷ୍ଟ ପୂରଣ ହୁଏ। ପ୍ରକାର ଭେଦ ଅନୁସାରେ ପୂଜା ବିଧିକୁ ମୁଖ୍ୟତଃ 4 ଭାଗରେ ବିଭକ୍ତ କରାଯାଇଛି। ପଞ୍ଚୁପଚାର ପୂଜା ବିଧି, ଦଶୋପଚାର ପୂଜା ବିଧି, ଷୋଡ଼ଶୋପଚାର ପୂଜା ବିଧି, 27 ଉପଚାର ପୂଜା ବିଧି। ଆସନ୍ତୁ ଏହି ପଞ୍ଚୁପଚାର ପୂଜା ବିଧି କଣ ଜାଣିବା। 5 ଉପଚାର ଯୁକ୍ତ ପୂଜା ବିଧିକୁ ପଞ୍ଚୁପଚାର ପୂଜା ବିଧି କୁହାଯାଏ। ଯଥା ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ଏହି 5ଟି ରହିଲେ ପଞ୍ଚୁପଚାର ପୂଜା ବିଧି ହୁଏ। ଦଶୋପଚାର ପୂଜା ବିଧି ଯୁକ୍ତ ପୂଜା ବିଧିକୁ ଦଶୋପଚାର ପୂଜା ବିଧି କୁହାଯାଏ। ଯଥା ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ଦଶୋପଚାର ପୂଜା ବିଧି 5 ଉପଚାର ପୂଜା ବିଧି ଯୁକ୍ତ, ଏଥିରୁ କିଛି ଆଉ 5ଟି ରହୁଛି ଦଶୋପଚାର ପୂଜା ବିଧି। ଷୋଡ଼ଶୋପଚାର ପୂଜା ବିଧି, ଷୋଡ଼ୋପଚାର ଉଚ୍ଚାର ଯୁକ୍ତ ପୂଜା ବିଧିକୁ ଷୋଡ଼ୋପଚାର ପୂଜା ବିଧି କୁହାଯାଏ। ଭଲ କି 16 ପ୍ରକାର ଉପଚାର ଯୁକ୍ତ ପୂଜା ବିଧିକୁ ଷୋଡ଼ଶୋପଚାର ପୂଜା ବିଧି କୁହାଯାଏ। ଯଥା ପାଦ୍ୟ, ଅର୍ଘ୍ୟ, ଆଚମନ, ସ୍ନାନ, ବସ୍ତ୍ର, ଆଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆଚମନ, ତାମ୍ର, ସ୍ତବପାଠ, ତର୍ପଣ, ପୁଷ୍ପାଞ୍ଜଳି ଏବଂ ନମସ୍କାର। 27 ଉପଚାର ପୂଜା ବିଧି କଣ ଜାଣିବା। 27 ଉପଚାର ପୂଜା ବିଧି ପୂଜା ବିଧି କୁହାଯାଏ। ଅର୍ଥାତ୍ 27 ଉପଚାର ଯୁକ୍ତ ପୂଜା ବିଧିକୁ ଦିବ୍ୟ ପୂଜା ବିଧି କୁହାଯାଏ। ଉପଯୁକ୍ତ ବିଧି ବିଧାନର ସହିତ ମନ୍ତ୍ର ପାଠ ପୂର୍ବକ 27 ପ୍ରକାର ଉପଚାର ଦ୍ରବ୍ୟ ସମର୍ପଣ କରି ଆରାଧ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଏ। ସେ 27 ପ୍ରକାର ଦ୍ରବ୍ୟ ହେଉଛି ଯଥା ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ସପ୍ତ ସ୍ନାନ, ଜଳ, ପଞ୍ଚୌସ୍ତ, ପ୍ରୟୁଷ ସ୍ନାନ, ଦଧି, ଘୃତ, ମଧୁ, ଶର୍କରା, ସ୍ୱାଗତ ବସ୍ତ୍ର, ଆଭରଣ, ପବିତ୍ର ମଧୁପକ, ଅକ୍ଷତ, ହରିଦ୍ରା, କଜ୍ଜଳ, ସିନ୍ଦୁର, ଗୋରଚିନା, କର୍ଣ୍ଣ, ସୂତ୍ର, କଙ୍କଣ, ଫଳ, ପୁଷ୍ପ, ପଦ ଏବଂ ଗନ୍ଧ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ପ୍ରଦକ୍ଷିଣ, ପ୍ରଣାମ, ଧ୍ୟାନ ଏତକ 27 ଉପଚାରରେ ହୁଏ। ପୂଜାର ଆରମ୍ଭରେ ପ୍ରଥମେ ପଞ୍ଚଦେବତାକୁ ଆବାହନ କରାଯାଏ। ସେହି ପଞ୍ଚଦେବତା ହେଲେ ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ସ୍ମରେ ନିତ୍ୟଂ। ତାପରେ ନିମ୍ନ ମନ୍ତ୍ରରେ ଆଚମନ କରାଯାଏ। ଯଥା ଓಂ କେଶବାୟ ନମଃ, ଓಂ ନାରାୟଣାୟ ନମଃ, ଓಂ ମାଧବାୟ ନମଃ ଏହିପରି କୁହାଯାଏ। ଏହି ମନ୍ତ୍ରରେ ଆଚମନ କରି ଓಂ ହୃଷିକେଶାୟ ନମଃ କହି ହାତ ଧୌତ ମାନେ ହାତ ଧୋଇବେ। ତାପରେ ନିମ୍ନ ମନ୍ତ୍ରରେ ଶରୀରର ଶୁଦ୍ଧି କରାଯାଏ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା
जह स्मरते पुंडरीकाक्षं स ब्रह्माभ्यतर शुचि। एही मंत्र पाठ करी सर्वांग शरीर जल सिंचन करा जाए। शरीर शुद्धि करी सारिबा परे भगवान गणेशଙ୍କୁ स्मरण करी मंगल पाठ करा जाए। वक्रतुंड महाकाय कोटि सूर्य समप्रभ निर्विघ्नं कुरु मे देव सर्वकार्येषु सर्वदा। शुक्लांबरधरं देवं शशिवर्णं चतुर्भुजं प्रसन्नवदनं ध्यायते सर्वविघ्नोपशान्ते। तापरे हस्तरे क्षत पुष्प आदि धरी पूजार संकल्प ध्यान आह्वान करी आसन समर्पण करा जाए। आसन पाई मंत्र अनेक रत्न संयुक्तं नानामणि गणान्वितं इदं हेममयं दिव्यामासनं प्रतिगृह्यताम्। आसन समर्पण करी विभिन्न उपचार अनुसार विधि विधान अनुଯାयी मंत्र पाठ पूर्वक पूजार्चना करा जाइथाय। शक्य अनुसार आवश्यक पूजा द्रव्य अर्पण करि परिबे। पूजा शेष ओम तत्सत् ब्रह्मार्पणामस्तु कहि भगवानंकर पाद पद्मरे निजको अर्पण करी प्रार्थना और पुष्पांजलि दिया जाए। तापरे पूजा फल पूर्ण पाई तथा अभिष्ट पूर्ण पाई पूजा शेष आरती करा जाए। यही आरती एकांत विधि विधेय निष्ठा युक्त हेबा उचित। यह आम सनातन धर्मर विश्वास तथा अविस्मरणीय प्रार्थना पूर्वक नमस्कार परे प्रदक्षिण तथा पुष्पांजलि करी शेषरे क्षमा प्रार्थना नित्यंत आवश्यक। क्षमा प्रार्थनार मंत्र मंत्रानं क्रियाहीनं भक्तिहीनं जनार्दन जत्पूजितं माया देव परिपूर्ण तदस्तु मे। आवाहनं न जानामि विसर्जनं पूजा चैव न जानामि किमस्य परमेश्वर। अन्यथा शरणं नास्ति त्वमेव शरणं मम। तस्मात् कारुण्यभावने रक्ष मां परमेश्वर। जय श्री राम, जय श्री कृष्ण, जय माता दुर्गा देवी आदिशक्ति दुर्गा माया, जय जगन्नाथ।